ଚାଷୀ ଆତ୍ମହତ୍ୟା ଏବଂ ପନିପରିବା ଦର ବୃଦ୍ଧିରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ ରାଜଧାନୀ ୟୁନିଟ୍ ୱାନ୍ ହାଟ ଆଗରେ ବିକ୍ଷୋଭ କରିଛି ଦଳ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାରେ ସରକାର ଫେଲ୍ ମାରିଥିବା ବେଳେ ସେପଟେ ଫସଲ ହାନି ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଥିବା ଦଳ ଅଭିଯୋଗ କରିଛି ରାଜ୍ୟରେ ଚାଷୀ ମୃତ୍ୟୁକୁ ନେଇ ଭାରତୀୟ ଜନତା ପାର୍ଟିର ଅଭିନବ ବିକ୍ଷୋଭ ପ୍ରଦର୍ଶନ ମାଷ୍ଟର କ୍ୟାଣ୍ଟିନ୍ରେ ଘଣ୍ଟ ମାର୍ଦ୍ଦଳ ବଜାଇ ସେମାନେ କରିଛନ୍ତି ଆଜି ବିକ୍ଷୋଭ ପ୍ରଦର୍ଶନ। ତେବେ କ'ଣ ରହିଛି ତାଙ୍କର ଦାବି, ସରକାରଙ୍କୁ ସେମାନେ କ'ଣ ଚେତେଇବା ପାଇଁ ଚାହାନ୍ତି, ଆମେ ସିଧାସଳଖ କଥା ହେବା। ଆଜି ଆପଣମାନେ ଯେଉଁଭଳି ଭାବରେ ଅଭିନବ ଉପାୟରେ ଏଠି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କ'ଣ କହିବା ପାଇଁ ଚାହାନ୍ତି ରାଜ୍ୟ ସରକାରଙ୍କୁ? ଶୁଣନ୍ତୁ, ସୁରତ ବିଶ୍ୱାଳ, ମୁଁ ଭାରତୀୟ ଜନତା କୃଷକ ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ। ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ରାଜ୍ୟ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, 17 ବର୍ଷ ଭିତରେ ଜଳସେଚନ କଲେ ନାହିଁ, କୌଣସି ସୁଯୋଗ ଚାଷୀକୁ ଦେଲେ ନାହିଁ, ଯେଉଁ ଘୋଷଣା କରୁଛନ୍ତି ପ୍ୟାକେଜ, ତାକୁ ଚାଷୀ ବିଚାର କରୁଛି ମିଛୁଆରା ଧୁଆ। ନବୀନର ମନ୍ତବ୍ୟକୁ ଚାଷୀମାନେ ମିଛୁଆରା ଧୁଆ ବୋଲି ଭାବି ସାରିଲେଣି, ଭରସା ନାହିଁ, ଆତ୍ମହତ୍ୟା କରୁଛନ୍ତି ନୁହେଁ, ମୁଁ ତ କହିବି ଦାମ ରାଉତୀୟ ହତ୍ୟା ପାଇଁ ଦାୟୀ, ପ୍ରମିଳା ମଲ୍ଲିକ ଦାୟୀ, ଯେଉଁମାନେ କହୁଛନ୍ତି ଆମେ କଣ ଚାଷୀକୁ ଅମରଲୋଡ଼ ଖୁଆଇଦେବୁ, ଯେଉଁମାନେ କହୁଛନ୍ତି ପୋକ କାହିଁ ଡେଇଁ ଡେଇଁ ପଳେଇଲା, ଇଏ ପୋକ ବିଜେଡି ନେତାଙ୍କୁ କହିକିରି ଯାଇଥାନ୍ତା, ଯେଉଁମାନେ କହୁଛନ୍ତି ଚାଷୀ ଜାଣିପାରିଲାନି ଔଷଧର ଡେଟ୍ ପଳେଇଲା, ସେମାନଙ୍କୁ ମୁଁ ସତର୍କ କରାଇ ଦଉଛି, ନବୀନ ପଟ୍ଟନାୟକକୁ ଗାଦିରୁ ହଟେଇଲା ପର୍ଯ୍ୟନ୍ତ, ଆଜି ତ ଆନ୍ଦୋଳନ ହଉଛି ନିଦ ଭାଙ୍ଗିବା ପାଇଁ, ଗାଦିରୁ ହଟେଇବା ପର୍ଯ୍ୟନ୍ତ ଚାଷୀମାନଙ୍କର ଆନ୍ଦୋଳନ ଚାଲିବ। ଏଇଟା କେବଳ ରାଜଧାନୀର ନୁହେଁ, କେବଳ ବରଗଡ଼ର ନୁହେଁ, ସମଗ୍ର ରାଜ୍ୟରେ ଚାଷୀ ଆନ୍ଦୋଳନ ହବ। ତ ଆଗାମୀ ଦିନରେ ଏଇ ଆନ୍ଦୋଳନ ଆଗକୁ ଆହୁରି ଏମିତି ଜାରି ରହିବ ଯଦି ସରକାର ଆପଣଙ୍କର କଥା ନ ଶୁଣନ୍ତି? ଚାଷୀ ସମସ୍ୟାର ସମାଧାନ ନ ହେଲା ପର୍ଯ୍ୟନ୍ତ, ତାଙ୍କ ମନରେ ଭରସା ସୃଷ୍ଟି ନ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଏ ହେଉଛି ଭାରତୀୟ ଜନତା କୃଷକ ମୋର୍ଚ୍ଚାର ଘୋଷଣା। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣିଥିଲେ ଯେ ଯେପର୍ଯ୍ୟନ୍ତ ଭାବରେ ରାଜ୍ୟ ସରକାର ତାଙ୍କର ଚାଷୀର ସମସ୍ୟାର ସମାଧାନ କରିନାହାନ୍ତି, ସେପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ଆଜି ବିକ୍ଷୋଭ ପ୍ରଦର୍ଶନ କରି ମାଷ୍ଟର କ୍ୟାଣ୍ଟିନ୍ରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ନିରୂପ ବେହେରା, ଇଟିଭି ନ୍ୟୁଜ୍।